ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଗୋଟେ ଭଲ ରେସିପି ନେଇକି ଆସିଛି, ଯାହାକି ପାଇନାପଲକୁ ନେଇକି ରେସିପିଟି ବନେଇବା। ପ୍ରଥମେ ଏମିତି କାଟି ନେବା। ଆପଣ ଚାହିଁଲେ ସେଇ ଯେଉଁ ପତ୍ର ଥିବା ଅଂଶଟିକୁ ଯଦି ମାଟିରେ ପୋତି ଦେବେ, ତାହା ଗଛ ହବ। ଆପଣଙ୍କର ନିହାତି ଗୋଟେ ବର୍ଷରେ ଫଳ ମଧ୍ୟ ହବ। ଏଇଟା ମୁଁ ବି ଗୋଟେ ଗଛ ଆମର ବାଡ଼ିରେ ଲଗେଇଥିଲି। ପାଇନାପଲ ହେଇଛି ମୋ ବାଡ଼ିରେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର। ତାପରେ ତାକୁ ଦିଖଣ୍ଡ କରିଦେଲି ଏବଂ ସାଇଡ ଚୋପା ଗୁଡ଼ିକୁ କାଟି ନେବା। ସାଇଡ ଚୋପା ଗୁଡ଼ିକୁ କାଟି ନେବା। ଆପଣ ପାଇନାପଲ ଏମିତି ଫଳ ଭାବରେ ତ ଖାଉଥିବେ, କିନ୍ତୁ ତାକୁ କିଛି ରାନ୍ଧିକି ମଧ୍ୟ ଖାଉଥିବେ, ଯାହାକି ତା ସ୍ୱାଦ ଟିକେ ଅଲଗା ଲାଗିବ। ଆପଣ ସେମିତି ଫଳଟା ଖାଇଲେ, ପାଇନାପଲଟା, ତା ଟେଷ୍ଟ ମିଠା ମିଠା, ଖଟା, ସ୍ଲାଇଟ୍ ଖଟା ଲାଗେ। ତାପରେ ତା ମଝି ଅଂଶଟାକୁ କାଟିକି ଯଦି ଖଟା କରାଯାଏ, ତାହେଲେ କାଟିବା ପାଇଁ ସୁବିଧା ହବ। ଯେହେତୁ ତାକୁ ତାୱା ଫ୍ରାଏ କରିବି, ତେଣୁକରି ମଝି ଅଂଶଟା ଥିବ, ତାକୁ ଫ୍ରାଏ କରିବା ଏବଂ ତାକୁ ଖାଇଲା ବେଳେ ସେଇ ମଝି ଅଂଶ, ଟାଣ ଅଂଶଟାକୁ ଖାଇବାନି। ତାପରେ ଏପରି ସାଇଜ ଆପଣ ବଡ଼ ସାନ କାଟି ପାରିବେ। ଏଇ ସାଇଜରେ ପୁରା ସବୁ ଗୁଡ଼ିକୁ କାଟି ନେବା। କାଟି ନେଲା ପରେ ତାକୁ ପାଣିରେ ଭଲକି ଧୋଇଦେବା। ଆମେ ମୁଁ ଗୋଟା ଧୋଇଲେ ଚୋପା ଛଡ଼େଇବାରେ କାଳେ ଟିକେ ଧୂଳି ରହିଯାଇଥିବ ଭାବିକି ତାକୁ ଆଉଥରେ କାଟିକି ଭଲ ଭାବରେ ଆଉଥରେ ପାଣିରେ ଧୋଇଦେବା ଏବଂ ଭଲ ଭାବରେ ପାଣିରୁ ଛାଣି ଆଣିବା। ଦେଖନ୍ତୁ, ଧୋଇକି ତାପରେ ସେଥିରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ ଲୁଣ ତାକୁ ପ୍ରଭୃତି ଦେଇକି ତାକୁ ମିଶେଇ ନେବା। ମିଶେଇକି କିଛି ସମୟ ଏମିତି ମିଶେଇ ନେଲା ପରେ ତାକୁ ଆମେ ଭାଜିବା ପାଇଁ ପ୍ରସ୍ତୁତ ହେଇଯିବ। ଆଉ ଆପଣ ନିହାତି ଲାଇକ୍ ଟିକେ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ତାୱା ବସେଇକି ତାକୁ ସୋରିଷ ତେଲ ଦେଇକି ତାୱାଟା ଗରମ କରିନେଲେ ଏବଂ ସେଥିରେ ସେଇ ପାଇନାପଲ ଖଣ୍ଡ ଗୁଡ଼ିକ ଦେଇଦେଲେ। ତାପରେ ତାକୁ ସବୁ ଗୁଡ଼ିକ ଦେଇଦେବା। ଯେତିକି ସେଥିରେ ଜାଗା ହବ, ସେତିକି ଦେବା। ଟିକେ ତାକୁ ମାନେ ଓଲଟ ପାଲଟ କରିବାକୁ ଆମକୁ ସୁବିଧା ହବ ଅଳ୍ପ ଦେଲେ। ତାପରେ ତାକୁ କିଛି ସମୟ ଏପଟ ସେପଟ କରିବାକୁ ପଡ଼ିବ ଲାଲ ହେବା ଯାକେ। କିଛି ତେଲ ବି ଟିକେ ଦେବାକୁ ପଡ଼ିବ। ତେଲ ଆଦୌ ଏତେ ଲାଗିବନି, ଟିକେ ଅଳ୍ପ ଫ୍ରାଏ ହେଇଯିବ। ଦେଖନ୍ତୁ, ତାକୁ ଏପଟ ସେପଟ କରିଦେବା। ଆପଣ ନିହାତି ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନୂଆ ଥିଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଖାଇବା ପାଇଁ ରେଡି ହେଇଗଲାଣି। ତା କଲର୍ ଦେଖନ୍ତୁ। ଆପଣ ନିହାତି ଥରେ ଖାଇକି ଟ୍ରାଏ କରନ୍ତୁ, କେମିତି ଟେଷ୍ଟ ଲାଗୁଛି, ଭଲ ଲାଗେ। ଦେଖନ୍ତୁ, ଆମର ଖାଇବା ପାଇଁ ପୁରା ରେଡି ହେଇଯାଇଛି ପ୍ଲେଟରେ। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। ରହିଲି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ବାଏ।